12/9/2012 ମସିହା ସକାଳ ପାଖାପାଖି 6 ସମୟ, ଏହି ସମୟରେ ମାନସ ବଳିଆର ସିଂ ଯିଏକି ନିଜ ନିତ୍ୟକର୍ମ ସାରିବା ପାଇଁ ବନ୍ଧ ଆଡ଼ିକୁ ଯାଇଥିଲେ, ସେ ସମୟରେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଛକି ରହିଥିଲେ ଅପରାଧୀମାନେ, ଏବଂ ଯେତେବେଳେ ମାନସ ବଳିଆର ସିଂଙ୍କୁ ଗ୍ରାମର ଅତି ନିକଟରେ ପାଇଲେ ଅତି ନିର୍ମମ ଭାବରେ ଖଣ୍ଡା କଟୁରୀ ଠେଙ୍ଗାରେ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରିଚାଲିଲେ। ଏ ନେଇକି ମଧ୍ୟ କଣାସ ଥାନାରେ ମାନସ ବଳିଆର ସିଂଙ୍କ ପରିବାର ପକ୍ଷରୁ ମଧ୍ୟ ଏଫ୍ଆଇଆର୍ ଦାୟର କରାଗଲା। ସେ ନେଇ ମଧ୍ୟ କଣାସ ଥାନା ପୋଲିସ ଏକ ମାମଲା ରୁଜୁ କଲା ଏବଂ ଅଭିଯୋଗ ଥିଲା 22 ଜଣଙ୍କ ନାଁରେ। କିନ୍ତୁ ଦୀର୍ଘ ବର୍ଷ ପରେ ଆଜି ପୁରୀ କୋର୍ଟଙ୍କ ବଡ଼ ରାୟ 20 ଜଣଙ୍କୁ ହେଲା ଆଜୀବନ କାରାଦଣ୍ଡ ସହ 30,000 ଟଙ୍କା ଲେଖା ଜରିମାନା। କିନ୍ତୁ ଦୀର୍ଘ ବର୍ଷ ନ୍ୟାୟ ପାଇଁ ସଂଘର୍ଷ କରିଥିବା ଜଣେ ବିଧବା ମହିଳା ଯେ କେତେ ଯନ୍ତ୍ରଣା ଭୋଗିଛି ଏବଂ ଏ ସରକାରୀ ଦପ୍ତର ବା ପୋଲିସ ପ୍ରଶାସନ ପାଖରେ କେତେ ଯେ ନେହୁରା ହୋଇଛି ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଲୋଚନା କରିବା ଯେତେବେଳେ କୋର୍ଟଙ୍କୁ ରାୟ ଆସିଛି ତାକୁ ନେଇକି କେତେ ମନରେ କଷ୍ଟ ରହିଥିଲା, କେତେ ଏବେ ଲାଘବ ହୋଇଛି, ନା ଏବେ ବି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଯେଉଁ କୋର୍ଟଙ୍କ ରାୟ ପରେ ଏବେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ତାଙ୍କ ପତ୍ନୀ ଆଲୋଚନା କରିବା। ମ୍ୟାଡ଼ାମ୍, ବଡ଼ ଯଦି ବା ଖୁସି ଖବର ନୁହେଁ, କିନ୍ତୁ ଏତେ ଦିନ ଅପେକ୍ଷାର ଗୋଟିଏ ନ୍ୟାୟ ମିଳିଛି। ମାନ୍ୟବର କୋର୍ଟଙ୍କ ପକ୍ଷରୁ ଯେଉଁ ନ୍ୟାୟ ଆସିଲା ଏଥିରେ ଆପଣ ସନ୍ତୁଷ୍ଟ ଏବଂ ପ୍ରତିକ୍ରିୟା କ'ଣ ରହିବ? 12/9/2000 ମୋ ସ୍ୱାମୀକୁ ମାରିଦେଲେ, ମାରିଦେଲା ପରେ ଆଜି 18/7/2022 ନ୍ୟାୟ ମିଳିଛି ଏତେ ବର୍ଷ ପରେ। ଯାହା ହେଲେ ବି ଧର୍ମ ନ୍ୟାୟର ବିଚାର ଅଛି, ସେମାନେ ଉଚିତ ଦଣ୍ଡ ପାଇଛନ୍ତି। ଘଟଣାକୁ ଜାଣିବାକୁ ଚାହିଁବି, ଯଦି ଆମେ ସେଇ ତାରିଖକୁ ଦେଖିବାକୁ ଯିବା ଯେ 12/9/2012 ମସିହାର ଯେଉଁ ସକାଳ 6, କ'ଣ କେମିତି ଘଟିଲା, ଆପଣଙ୍କ ପାଖରେ କେମିତି ଖବର ପହଞ୍ଚିଲା ଯେ ଅତର୍କିତ ଭାବରେ ଆପଣଙ୍କ ଗାଁର ପାଖାପାଖି 22 ଜଣ ଉର୍ଦ୍ଧ୍ୱ ଲୋକେ ଯିଏକି ଆକ୍ରମଣ କରୁଥାନ୍ତେ ଆପଣଙ୍କ ସ୍ୱାମୀଙ୍କୁ, ସେଭଳି ଘଟଣା କେମିତି ଥିଲା, ଖବର କେମିତି ପାଉଥିଲେ ଆପଣ? ସେତେବେଳେ ସେ ମିଲ୍ ଠେଇକି ଯାଉଥିଲେ, ମିଲ୍ ଠେଇକି ଯିବା ସମୟରେ ମୁଁ ସେ ଟିଉବେଲ୍ରେ ଗାଧୋଉଥିଲି, ଗାଧୋଇଲା ବେଳେ ଯାଇକି ଦେଖିଲି 22 ଜଣ ଯାକ ତାଙ୍କୁ ଯେଉଁ ଦୀର୍ଘ ବର୍ଷର ମ୍ୟାଡ଼ାମ ଅପେକ୍ଷା ଥିଲା, ନିଶ୍ଚିତ ଭାବରେ ଯେହେତୁ ଦୀର୍ଘ ବର୍ଷ ସଂଘର୍ଷ ନ୍ୟାୟ ପାଇଁ ସ୍ୱାମୀର ମୃତ୍ୟୁକୁ ଅତି ନିକଟରୁ ଯିଏ ଦେଖିଛି ସିଏ ହିଁ କେତେ କଷ୍ଟ ସିଏ ହିଁ ଅନୁଭବ କରିଛି। ଜଣେ ବିଧବା ମହିଳା ଯେତେବେଳେ ସ୍ୱାମୀର ମୃତ୍ୟୁ ଖବରଟି ଦେଖୁଥାନ୍ତି, ସ୍ୱାମୀର ମୃତ୍ୟୁକୁ ଅତି ନୃଶଂସ ଭାବରେ ହତ୍ୟା କରୁଥିବା ଅପରାଧୀମାନଙ୍କୁ ଦେଖୁଥାନ୍ତି, ସେତେବେଳେ ଯେ ଅନୁଭବ କ'ଣ ଥାଏ ସେ କଥା ସେ ହିଁ ଅନୁଭବ କରିଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ନ୍ୟାୟ ବା ଗୋଟିଏ ଯେତେବେଳେ ରାୟ ଆସିଲା କୋର୍ଟଙ୍କ ପକ୍ଷରୁ, ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖିବା ସମୟରେ ମଧ୍ୟ କୋହଭରା କଣ୍ଠରେ ନ୍ୟାୟ ମିଳିଛି ଖୁସି ଥିବାର ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ମାନସ ବଳିଆର ସିଂଙ୍କର ପତ୍ନୀ। କିନ୍ତୁ ଆଲୋଚନା କରିବା ସମ୍ପର୍କୀୟଙ୍କ ସହିତ, ଭାଇ ଯେତେବେଳେ ଦୀର୍ଘ ବର୍ଷର ଅପେକ୍ଷା ଥିଲା, ବାସ୍ତବରେ ସେଦିନର ଘଟଣା କ'ଣ ଥିଲା, କ'ଣ ପାଇଁ ମାନସ ବଳିଆର ସିଂଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ଘଟଣାଟି ବାସ୍ତବରେ କ'ଣ ଥିଲା? ଆକ୍ଚୁଆଲି ଭାଇ ମୁଁ ବି ତ ସେ ସମୟରେ ନଥିଲି, ମୁଁ ରହୁଥିଲି, ବାହାରେ ରହୁଥିଲି, ମୋ ନାଁ ତାପସ ବଳିଆର ସିଂ। ମୁଁ ହଠାତ୍ ସେଇ 12/9/2012 ଯେତେବେଳେ ଶୁଣିବାକୁ ପାଇଲି ଯେ ମୋ ଭାଇ, ଯେ ବଡ଼ବାପା ପୁଅ ଭାଇକି ମାନେ ଏମିତି ନୃଶଂସ ଭାବରେ ହତ୍ୟା କରିଛନ୍ତି, ମୋ ମନ ବହୁତ ମାନେ କଷ୍ଟ ହୋଇଥିଲା, ମୁଁ ବି ବହୁତ ଆତୁର ହୋଇପଡ଼ିଥିଲି। କିନ୍ତୁ ମୁଁ କୌଣସି ପ୍ରକାର ଭୟଭୀତ ନ ହୋଇ ମୁଁ ଆଇନର ଆଶ୍ରୟ ନେବା ପାଇଁକା ସର୍ବପ୍ରଥମେ ଚେଷ୍ଟା କଲି। ଆଇନର ଆଶ୍ରୟ ନେବା ପାଇଁକା ଆମକୁ ବହୁତ ବର୍ଷ ଲାଗିଗଲା, କିନ୍ତୁ ଆଜି ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଛି, ନ୍ୟାୟର ଜୟ ହୋଇଛି। ଆଜି ପରମାତ୍ମା ଆମର ଆଜି ଆଜି ଆମ ଡାକ ଶୁଣିଛନ୍ତି, ଆଉ ଶତ୍ରୁମାନଙ୍କୁ ମାନେ ଯେଉଁଟା ଦଣ୍ଡ ଯେଉଁଠି ଯେଉଁଭଳି ହେବା କଥା ମାନେ ସର୍ବୋଚ୍ଚ ଆମର ଯେଉଁ ଅଦାଲତକୁ ଠିକ୍ଠାକ୍ରେ ନ୍ୟାୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେମାନେ ଆଜି ବହୁତ ଖୁସି ଅଛୁ। ଆଉ ଠାକୁରଙ୍କ ଦ୍ୱାରା ଆଶୀର୍ବାଦ ଆମେ ଆଶା କରୁଛୁ ଯେ ସେମାନଙ୍କୁ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିପାରିବ। ନିଶ୍ଚିତ ଭାବରେ ଯଦି ସେହି ସମୟ ଅର୍ଥାତ୍ ସେଇ ଯେଉଁ 13/9/2012 ମସିହାରେ ଯେଉଁ ଏଫ୍ଆଇଆର୍ ହୋଇଥିବାର ଗୋଟିଏ ଯେ ତାରିଖ ଦେଖିବାକୁ ଯିବା, ତ ଏ ନେଇକି ମଧ୍ୟ କଣା ସ୍ଥାନରେ 34 ନମ୍ବରରେ ମଧ୍ୟ ଗୋଟିଏ କେସ୍ ମାମଲା ରୁଜୁ କରାଯାଇଥିଲା, ଏବଂ ଯେତେବେଳେ ଦୀର୍ଘ ବର୍ଷର ନ୍ୟାୟିକ ପ୍ରକ୍ରିୟା ଭିତରେ ଲଢ଼େଇ କରିଥିଲେ ମାନସ ବଳିଆର ସିଂଙ୍କ ପରିବାର ଲୋକେ, ଶେଷରେ ମଧ୍ୟ ଯେଉଁ ରାୟ ଆସିଲେ ଏଥିରେ ସନ୍ତୁଷ୍ଟ ପରିବାର ଲୋକେ ବୋଲି ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ସେପଟେ ମଧ୍ୟ କୁହାଯାଇପାରିବ ଏ ଘଟଣାକୁ ନେଇକି ଯେତେବେଳେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିଲା, ଗୋଟିଏ ପରେ ଗୋଟିଏ ଡେଟ୍ ଗଢ଼ୁଥିଲା, ତ କେଉଁଠି ନା କେଉଁଠି ନ୍ୟାୟ ପାଇବା ପାଇବେ କି ନ ପାଇବେ ଏଭଳି କିଛି ପ୍ରଶ୍ନ ମଧ୍ୟ ଅନେକ କିଛି ମନରେ ଗୁଞ୍ଜରିତ ହେଉଥିଲା। କିନ୍ତୁ ଯେତେବେଳେ ଆଜି ମାନ୍ୟବର କୋର୍ଟଙ୍କ ପକ୍ଷରୁ ଗୋଟିଏ ନ୍ୟାୟ ବା ପ୍ରକ୍ରିୟାର ମଧ୍ୟ ସୂଚନା ଆସିଛି, ଶୁଣାଣି ହୋଇଛି,
ତ ତାପରେ ମଧ୍ୟ ପରିବାର ଲୋକେ ମାନସ ବଳିଆରସିଂହଙ୍କ ପରିବାର ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟିଏ ସନ୍ତୁଷ୍ଟ ବା ଖୁସିର ଖବର ମଧ୍ୟ ଶୁଣିବାକୁ ମିଳିଛି। ଏ ନେଇକି ମଧ୍ୟ ଆମେ ଦେଖିବାକୁ ଯିବା ମଧ୍ୟ ପୁରୀ କୋର୍ଟଙ୍କ ପକ୍ଷରୁ ଯେଉଁଟା ବଡ଼ ରାୟ ଆସିଲା ତାକୁ ନେଇକି ପରିବାର ଲୋକଙ୍କ ଭିତରେ ଗୋଟିଏ ସନ୍ତୁଷ୍ଟ। ମ୍ୟାଡ଼ାମ୍, ଯେଉଁ କଷ୍ଟ ଆପଣ ଆଜି ଅନୁଭବ କରୁଛନ୍ତି ସେ ସମୟରେ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଉଥାଏ, କେମିତି ଥିଲା ସେ ଦୃଶ୍ୟ, କେତେ କରୁଣ କରୁଣମୟ ଥିଲା ସେ ଦୃଶ୍ୟଟା? ଏବେ ଯେଉଁ ନ୍ୟାୟରେ ଆପଣ ସନ୍ତୁଷ୍ଟ ତ, ମାନ୍ୟବର କୋର୍ଟକୁ ଯେଉଁ ପୁରୀ ପ୍ରଥମ ଶ୍ରେଣୀ ADGଙ୍କ ରାୟ ଆସିଲା ତ ଆପଣ ସେଥିରେ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନୁହନ୍ତି? ତ ଏଭଳି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଆପଣମାନେ ଆପଣ କ'ଣ ଏବେ ସମାଜକୁ କ'ଣ ବାର୍ତ୍ତା ଦେବେ କି ଏଭଳି ଯେଉଁମାନେ ହତ୍ୟାକାଣ୍ଡ କରୁଛନ୍ତି ସେମାନେ ପ୍ରଥମେ ଭାବିବା ଦରକାର କି ସେ ଯେଉଁମାନଙ୍କୁ ହତ୍ୟା କରୁଛନ୍ତି ତାଙ୍କର ଜଣେ ପରିବାର ରହିଛି ଏବଂ ନ୍ୟାୟିକ ପ୍ରକ୍ରିୟା ବି କିଛି ଅଛି, ଏମାନେ ଭାବିବା ଆବଶ୍ୟକ ନା ଭାବିବା ଆବଶ୍ୟକ ନୁହେଁ ଯେଉଁ ନୃଶଂସମାନେ ଯେଉଁ ଏଭଳି ହତ୍ୟା କରୁଛନ୍ତି? ସେ ଯେମିତି ହତ୍ୟା କରୁଛନ୍ତି ତାଙ୍କ ପାପର ଦଣ୍ଡ ସେ ପାଇବା ଦରକାର। ସମାଜ ଜାଣନ୍ତୁ ଯେ ଦୋଷ କଲେ ଦଣ୍ଡ ମିଳେ ବୋଲି। ପ୍ରକୃତ ଏମିତି ମଣିଷକୁ ଏମିତି ହତ୍ୟା କରିବା ଉଚିତ ନୁହଁ। ସେମାନେ ଯେଉଁ ଭଳିଆ ଦଣ୍ଡ କରିଛନ୍ତି ପାଇ କରିଛନ୍ତି ସେମିତି ସେ ଦଣ୍ଡ ପାଆନ୍ତି, ଯେମିତି ଦୋଷ କରିଛନ୍ତି ସେମିତି ଦଣ୍ଡ ସେ ପାଆନ୍ତି। ପିଲାମାନେ ମୋର କେତେ ଦୁଃଖ ହେଉଛି, ବାପା ଡାକିବା ପାଇଁ କେତେ ଆକୁଳ ବିକୁଳ ହେଉଛନ୍ତି, ଯିଏ ବାପ ଡାକିଲେ ବାପ ଡାକ ଶୁଣିବା ପାଇଁ ସେମାନେ କେତେ ଆକୁଳ ହେଇକି ବସୁଛନ୍ତି। ତାଙ୍କ ପାଖରେ ମୁଁ କାନ୍ଦୁନି ଯେ କିଛି ନାହିଁ, ତାଙ୍କୁ ଲୁଚେଇକି ବସିଲି ଦେଖେଇ କରି। ସେ ଯେଉଁ ଗଛକୁ ନେଇ ଗୋଟେ ବିବାଦ, ଯେଉଁ ଗୋଟିଏ ଚାଖୁଣ୍ଡା ଗଛକୁ ନେଇ ବିବାଦ, ସେ ଚାଖୁଣ୍ଡା ଗଛ କି କ'ଣ ସେ ବିବାଦ, କେଉଁ ବିବାଦ ଲାଗି ଆପଣଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିଲା? ସରକାରୀ ଜାଗାରେ ଗୋଟେ ଚାଖୁଣ୍ଡା ଗଛ ଥିଲା, ସେ ଚାଖୁଣ୍ଡାକୁ ସେମାନେ ବିକ୍ରି କରିକିରି ପଠେ ଲଗେଇବେ ବୋଲି ସେମାନେ ହାଣି ଦେଉଥିଲେ। ଇଏ ଯାଇକି ତହସିଲଦାର କଲେକ୍ଟରକୁ ଜଣେଇବା ପରେ ତାଙ୍କୁ ଏମିତି ଜଗିକି ମାରିଦେଲେ। ନିଶ୍ଚିତ ଭାବରେ ଆପଣ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ପତ୍ନୀ ପ୍ରତିକ୍ରିୟା ରଖୁଥିଲେ, ପରିବାର ସମ୍ପର୍କୀୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଆଜି ପୁରୀ ପ୍ରଥମ ଶ୍ରେଣୀର ADGଙ୍କର କୋର୍ଟଙ୍କ ମାନ୍ୟବର କୋର୍ଟଙ୍କ ରାୟ ଆସିଲା ତ ତାପରେ ପରିବାର ଭିତରେ ଗୋଟିଏ ଖୁସି ଯାଇକି ଦୀର୍ଘ ବର୍ଷ ନ୍ୟାୟିକ ପ୍ରକ୍ରିୟା ଲଢ଼େଇ ଭିତରେ ଶେଷର ଅନ୍ତ ଘଟିଲା ଏବଂ ପାଖାପାଖି 20 ଜଣ ଅପରାଧୀଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ସହ 30,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ମାନ୍ୟବର କୋର୍ଟ ଲାଗୁ କରିଛନ୍ତି। ତ ଏ ନେଇକି ମଧ୍ୟ କଣା ସଞ୍ଚୟର ଗୋଟିଏ ବଡ଼ ଚର୍ଚ୍ଚିତ ହତ୍ୟାକାଣ୍ଡ ଯେଉଁ ଘଟିଥିଲା 2012 ସେ ହତ୍ୟାକାଣ୍ଡର ଆଜି ଯେଉଁ ରାୟ ଆସିଲା ସେଥିରେ ମଧ୍ୟ କଣା ସଞ୍ଚୟବାସୀ ଗୋଟେ ପ୍ରକାର ସନ୍ତୁଷ୍ଟ ଏବଂ ପରିବାର ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ନ୍ୟାୟିକ ପ୍ରକ୍ରିୟା ଲଢ଼େଇ ଭିତରେ ଶେଷରେ ଆମକୁ ନ୍ୟାୟ ମିଳୁଛି। କଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।